ଏଗୁଡ଼ାକ ସବୁ ଯିଏ ଯାହାର ଗପ ଚଲଉଛନ୍ତି ଜମା ସେଥିରେ ବିଶ୍ୱାସ ରଖନ୍ତୁ ନାହିଁ। ସବୁ ଡାହା ମିଛ କଥା ଗୁଡ଼ା, ସାପ କି କଙ୍କଡ଼ା ବିଛା କିଛି ବି ନାହିଁ ରତ୍ନଭଣ୍ଡାର ଭିତରେ। ଆମେ ତ ସୋଦେରେ ଗଲୁ, ସୋଦେରେ ଆସୁ, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଲୋକ ସବୁ ଫିଲ୍ମ ଭଳି ଖାଲି କାଳ୍ପନିକ କଥା ସବୁ କହୁଛନ୍ତି। ଲୋକ ସେମିତି ସିନେମା ତିଆରି ହୁଏ, ସିନେମା ବଳିଷ୍ଠ କରିବା ପାଇଁ, ଉତ୍କୃଷ୍ଟ କରିବା ପାଇଁ କାହାଣୀ ବନାଯାଏ, କିଛି ଲୋକ ସେଗୁଡ଼ା କରୁଛନ୍ତି, ସେଭଳି କାହାଣୀ ସୃଷ୍ଟି କରିଛନ୍ତି। ମିଛ ମିଛ ସବୁ ମିଛ, ଏଥିରେ ଟିକେ ବି ସତ କଥା ନାହିଁ। ରତ୍ନ ଭଣ୍ଡାର ମଧ୍ୟରେ ସାପ କି କଙ୍କଡ଼ା ବିଛା କିଛି ନାହିଁ। ପୂର୍ବରୁ ଆମେ ଶୁଣୁଥିବା କଥା ସବୁ କାଳ୍ପନିକ ଆଉ ଫିଲ୍ମ ଭଳି, ସେହିସବୁ କଥାରେ କିଛି ସତ୍ୟାସତ୍ୟ ନାହିଁ। ଆମେ ଭଲରେ ଯାଇ ଭଲରେ ଫେରିଛୁ। ହଁ ଆଜ୍ଞା, ଆମେ ଆଗରୁ ରତ୍ନ ଭଣ୍ଡାର ନେଇ ଅନେକ କିଛି କଥା ଶୁଣିଛେ। ରତ୍ନ ଭଣ୍ଡାର ମଧ୍ୟରେ ସପ୍ତଫେଣି ସାପ ରହିଛନ୍ତି, ଖାଲି ସୁ ସୁ ଗର୍ଜନ ହୁଏ। ବଡ଼ ବଡ଼ ସୁଡ଼ଙ୍ଗ ରହିଛି ରତ୍ନ ଭଣ୍ଡାର ମଧ୍ୟରେ, ରତ୍ନ ଭଣ୍ଡାରକୁ ଯିଏ ଯାଏ ତାର ମୃତ୍ୟୁ ହୋଇଯାଏ, ଏମିତି କିଛି କଥା ଆମେ ଶୁଣି ଆସିଛେ, ଯାହାକୁ କାଳ୍ପନିକ ଏବଂ ଫିଲ୍ମ ଭଳି କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। କହିଛନ୍ତି କି ଆମେ ଭଲରେ ଯାଇ ଭଲରେ ଫେରିଛୁ, ଆମ ସହ କିଛି ବି ଅଘଟଣ ହୋଇନାହିଁ। ଯିଏ ଯାହାର ଗପ ଚଲଉଛନ୍ତି, ଲୋକ ସେମିତି ସିନେମା ତିଆରି ହୁଏ, ସିନେମା ବଳିଷ୍ଠ କରିବା ପାଇଁ, ଉତ୍କୃଷ୍ଟ କରିବା ପାଇଁ କାହାଣୀ ବନାଯାଏ, କିଛି ଲୋକ ସେଗୁଡ଼ା କରୁଛନ୍ତି, ସେଭଳି କାହାଣୀ ସୃଷ୍ଟି କରିଛନ୍ତି, ଜମା ସେଥିରେ ବିଶ୍ୱାସ ରଖନ୍ତୁ ନାହିଁ। ଆମେ ତ ସ୍ୱଦେହରେ ଗଲୁ, ସ୍ୱଦେହରେ ଆସୁ, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ତାଠାରୁ ଅଧିକା ଆମେ ପ୍ରମାଣ କ'ଣ ଦେଇପାରିବୁ। ଆଉ ଏବେ ଏହି ପ୍ରତିକ୍ରିୟାକୁ ଟିକେ ଶୁଣିଦିଅନ୍ତୁ, ଯେ କହିଛନ୍ତି କି ରତ୍ନ ଭଣ୍ଡାର ମଧ୍ୟକୁ ଯିଏ ଯିବ ତାର ମୃତ୍ୟୁ ହୋଇଯିବ, ରତ୍ନ ଭଣ୍ଡାର ମଧ୍ୟକୁ କେହି ଯିବା କଥା ନୁହେଁ। ବୋଲିବନି ଆଜ୍ଞା, ରତ୍ନ ଭଣ୍ଡାର ପାଖକୁ ଯିଏ ଯିବ ସେକେଣ୍ଡ ରତ୍ନ ଭଣ୍ଡାର ପାଖକୁ ସିଏ ଯିବାଟା ଥୟ। ଏଠାରେ ଆମେ କହିଦେବାକୁ ଚାହିଁବୁ କି ଯଦି ରତ୍ନ ଭଣ୍ଡାର ମଧ୍ୟକୁ ଗଲେ ମୃତ୍ୟୁ ହୋଇଯିବ, ତାହେଲେ ଆଗରୁ କେମିତି ରତ୍ନ ଭଣ୍ଡାର ମଧ୍ୟରେ ଗଣିତ ହୋଇଥିଲା, କେମିତି କେତେ ରତ୍ନ ରହିଛି, ସବୁର ହିସାବ ରହିଛି। ସେତେବେଳେ ତ ତାହେଲେ ଅଧିକାରୀମାନଙ୍କର ମୃତ୍ୟୁ ହୋଇଯାଇଥାନ୍ତା। କେମିତି ଦୁଇ ଦୁଇ ଥର ରତ୍ନ ଭଣ୍ଡାର ଖୋଲାଯାଇ ଠାକୁରଙ୍କ ଅଳଙ୍କାର ମରାମତି ପାଇଁ ସୁନାକୁ ବାହାରକୁ ଅଣାଯାଇଛି। ଜୀବନ ପ୍ରତି ହାନି କଥା କେବେ ବି ସତ୍ୟ ହୋଇନଥାଇପାରେ, କାରଣ ଭଗବାନ ହେଉଛନ୍ତି ଭକ୍ତଙ୍କ ଠାକୁର, ସେ ଭକ୍ତଙ୍କର କେବେ ହେଲେ ଅମଙ୍ଗଳ ଚାହିଁବେ ନାହିଁ। ଯଦି ମନ୍ଦ ଉଦ୍ଦେଶ୍ୟ ନେଇ ରତ୍ନ ଭଣ୍ଡାରକୁ କିଏ ଯାଏ, ତାହେଲେ ତାକୁ ଭଗବାନ ଶାସ୍ତି ଦେଇପାରନ୍ତି। ତେବେ ସାପ ବାହାରିବା, ବିଛା ବାହାରିବା କଥା ସବୁ ଏବେ ଭିତ୍ତିହୀନ ଭଳି ଲାଗୁଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।